ଓଡ଼ିଶାର ଏହି ସ୍ଥାନରେ ରହିଛି ସ୍ୱର୍ଗକୁ ସିଡ଼ି। ଏହାକୁ ଛୁଇଁଲେ ସିଧା ହୋଇଥାଏ ସ୍ୱର୍ଗ ପ୍ରାପ୍ତି। ଜାଣନ୍ତୁ ଏହି ଚମତ୍କାରୀ ସିଡ଼ିର ମହତ୍ଵ। ସ୍ୱର୍ଗକୁ ସିଡ଼ି, ହଁ ଆଜ୍ଞା, ଏହା ଶୁଣିକି ଆପଣମାନଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ସ୍ୱର୍ଗକୁ ସିଡ଼ି ଏହା ପୁଣି କେଉଁଠି ଥିବ? ମାନ୍ୟତା ଅନୁଯାୟୀ କୁହାଯାଏ ଯେ ମନୁଷ୍ୟର ମୃତ୍ୟୁ ପରେ ତାର କର୍ମ ଅନୁସାରେ ସେ ସ୍ୱର୍ଗକୁ କି ନର୍କକୁ ଯିବ, ତାହାର ବିଚାର କରାଯାଇଥାଏ। ହେଲେ ଆଜି ଆମେ ଯେଉଁ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ସେହି ସ୍ଥାନରେ ସ୍ୱର୍ଗକୁ ସିଡ଼ି ଥିବା କଥା କୁହାଯାଇଥାଏ। ପୁରୀ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାରକୁ ପଡ଼ିଥିବା ରାସ୍ତାରେ ଯିବାବେଳେ ବାଉଳି ନାମକ ଏକ ମଠ ରହିଛି। ଏହି ମଠର ସମ୍ମୁଖରେ ଶ୍ମଶାନେଶ୍ୱର ନାମକ ଏକ ମନ୍ଦିର ରହିଛି। ଏହି ମନ୍ଦିର ଭିତରେ 2 ଫୁଟ ବିଶିଷ୍ଟ ଏକ ଶିଳା ପୂଜା ପାଇଥାଏ, ଯାହାର ନାମ ମୁକ୍ତି ଶିଳା, ଯାହା ଏକ ଚମତ୍କାରୀ ଶିଳା ଭାବେ ପରିଚିତ, କାରଣ ଏହି ଶିଳାକୁ ସ୍ୱର୍ଗର ସିଡ଼ି ବୋଲି ମନାଯାଇଥାଏ। ପ୍ରାଚୀନ କଥାବସ୍ତୁ ଅନୁଯାୟୀ ଏକଦା ଲଙ୍କେଶ୍ୱର ଅର୍ଥାତ୍ ରାବଣ ବହୁ କଠୋର ତପସ୍ୟା କରି ଭଗବାନ ଶଙ୍କରଙ୍କର ଦର୍ଶନ ପାଇଥିଲେ। ରାବଣର ତପସ୍ୟାରେ ମୁଗ୍ଧ ହୋଇ ଏହାର ପ୍ରତିବଦଳରେ ପ୍ରଭୁ ଶଙ୍କର ରାବଣଙ୍କୁ ବର ଦେଇ କହିଥିଲେ ଯେ ସେ ଯଦି ଗୋଟିଏ ଦିନରେ ସ୍ୱର୍ଗକୁ ଯିବା ପାଇଁ 5ଟି ସିଡ଼ି ନିର୍ମାଣ କରିଦେବେ, ତେବେ ସେ ଚିରଦିନ ପାଇଁ ଅମର ହୋଇଯିବେ। ରାବଣ ମହାଦେବଙ୍କର ଏହି ବରରେ ଖୁସି ହୋଇ ଗୋଟିଏ ଗୋଟିଏ କରି 4ଟି ସିଡ଼ି ନିର୍ମାଣ କରିସାରିବା ପରେ ପଞ୍ଚମ ସିଡ଼ି ନିର୍ମାଣରେ କିନ୍ତୁ ରାବଣ ବିଫଳ ହୋଇଥିଲା। ସେହି ସମୟରେ ରାବଣ ମାତା ସୀତାଙ୍କର ହରଣରେ ମଗ୍ନ ରହି ମହାଦେବ କହିଥିବା ପ୍ରସ୍ତାବକୁ ଭୁଲିଯିବା କାରଣରୁ ଶେଷରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣର ବଧ ହୋଇଥିଲା। ଭାରତର ଅନ୍ୟାନ୍ୟ ସ୍ଥାନରେ ରାବଣ ବନାଇଥିବା ସିଡ଼ି ସବୁ ରହିଥିବା ବେଳେ ତା ମଧ୍ୟରୁ ଗୋଟିଏ ସିଡ଼ି ଆମ ଓଡ଼ିଶାର ପୁରୀଠାରେ ରହିଛି, ଯାହାକି ସ୍ୱର୍ଗଦ୍ୱାରକୁ ଯିବା ରାସ୍ତାରେ ପଡୁଥିବା ଶ୍ମଶାନେଶ୍ୱର ମନ୍ଦିରଠାରେ ଥିବା କୁହାଯାଇଥାଏ। ପୌରାଣିକ କଥା ଅନୁସାରେ ଏହି ଶିଳାରେ ଥିବା ଜଳକୁ ପାନ କରିବା ଦ୍ୱାରା ଲୋକଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।